ସୁପ୍ରଭାତମ ପିଲାମାନେ, ଆଜି ଆମେ କ'ଣ ହସଉ କି ମାତ୍ରା ପଢ଼ିବା? ଏଟା କି କରେ ରେ, ହସଉ କାର କ'ଣ ଲେଖା ହେଇଛି ପଢ଼ିବା? ଗୁରୁ, ଖୁସ୍, ଫୁଲ, ଗୁଣ, ତୁମ, ଗୁଡ଼, ପୁର, ସାଧୁ, କୁଲ, ଶୁଭ, ସୁଖ, ତାପରେ ୟମୁନା, ମଧୁର, ଚୁପଚାପ, ଧନୁଷ, ଶୁଭ, ଚୁଟକୁଲା, ସାବୁନ, କଛୁଆ, ବୁଲବୁଲ, ବୁଖାର, ଗୁଡ଼ିଆ, ସୁହାବନୀ, ଗୁଲାବ, ସୁଧୀର, ଫୁଲବାରୀ। ଆଚ୍ଛା ପିଲାମାନେ, ଆମେ ଦେଖିବା ଏଇଠି କେତେ ଫୁଲ ମାନେ ପୋଲ, ତୁମେ, ଫୁଲ ମାନେ କୁଲ ମାନେ ବଂଶ, ସୁ ମାନେ ଶୁଭ, ଖୁସ ମାନେ ସୁଖ ମାନେ ସୁଖ, ଯମୁନା, ଯମୁନା ଗୋଟେ ଜଣଙ୍କ ନାଁ, ମଧୁର ମାନେ ମିଠା ମିଠା କଥା, ଚୁପଚାପ ମାନେ ଚୁପଚାପ ରହିବା, ଧନୁଷ, ଧନୁଷ ମାନେ ଧନୁଷର, ଶୁଭ ମାନେ ସକାଳ, ଚୁଟକୁଲା ମାନେ ମଜା କଥା, ସାବୁନ ମାନେ ଜାଣିଥିବ ସାବୁନ, କଛୁଆ ମାନେ କଇଁଚ, ବୁଲବୁଲ ମାନେ ଏକ ପ୍ରକାର ପକ୍ଷୀ, ଗୋଟେ ପକ୍ଷୀର ନାଁ କ'ଣ ବୁଲବୁଲ, ତାପରେ ବୁଖାର ମାନେ ଜ୍ୱର, ଗୁଡ଼ିଆ ମାନେ କଣ୍ଢେଇ, ଗୁଲାବ ମାନେ ଜାଣିଥିବ ଗୋଲାପ ଫୁଲ, ତାପରେ ସୁଧୀର ଜଣଙ୍କ ନାଁ ଫୁଲବାରୀ ଫୁଲ ବଗିଚା। ଗୁରୁଜୀ କା କାହା ନା ମାନ କ'ଣ, ଗୁରୁଜନ ମାନଙ୍କ ବା ଶିକ୍ଷକ ମାନଙ୍କର କଥା ମାନିବା ଉଚିତ। ଶୁଭ ଉଠ ମାନେ ସକାଳୁ ଉଠିବା ଉଚିତ, ଭଜନ ଭଜନ କର, ଭଜନ କରିବା ଉଚିତ, ମନ ଲଗାକର ପାଠ ପାଠ ପଢ଼, କ'ଣ ମନ ଲଗେଇକି ପାଠ ପଢ଼ିବା ଉଚିତ, ପୁରାଣ ପଢ଼, ପୁରାଣ ଜାଣିଛ ନା, ଗୀତା, ମହାଭାରତ, ଭାଗବତ ପୁରାଣ, ସେ ପୁରାଣ ପଢ଼, ଚୁପଚାପ ମାତ୍ର ଚୁପଚାପ ରୁହ ନାହିଁ, ସଦା ଖୁସ୍ ରୁହ, ସବୁବେଳେ ହସ ଖୁସିରେ ରହିବା ଉଚିତ, ବୁରା ମତ କହ, କାହାର ବୁରା ମାନେ ଭଲ ଖରାପ କଥା କୁହ ନାହିଁ, ବୁରା ମତ ଶୁଣ, ଖରାପ କଥା ଶୁଣ ନାହିଁ, ଚୁଟକୁଲା କହ, ମଜା କଥା କହ, ସୁଧୀର ଆ ରାଏ, ସୁଧୀର ଆସୁଛି, ସାଧୁଜୀ କା କାହାନା ମାନ, ସାଧୁ ସାଧୁ ଲୋକମାନଙ୍କର କଥା ମାନ, ବୁଢ଼ୀ ବୁଢ଼ିଆ ଆର ହି ଏ, ବୁଢ଼ୀ ଲୋକଟି ଆସୁଛି, ଚାଉଲ ଅର୍ ଗୁଡ଼ ଦେ, ଚାଉଳ ଏବଂ ଗୁଡ଼ ଦିଅ। ଆଚ୍ଛା ପିଲାମାନେ, ଏ ବିଷୟଟିକୁ ପଢ଼ିବ ଏବଂ ସେଟା ଓଡ଼ିଆ ମିନିଂ ଲେଖିବ ଏବଂ ଅଭ୍ୟାସ କରିକି ମୋତେ ମୋ ହ୍ୱାଟ୍ସଆପ୍ ନମ୍ବର 7978151961 ପଠାଇବ। ଧନ୍ୟବାଦ।